ବେକାରୀ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ମେଳା ଆଜି ବଲାଙ୍ଗୀର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଠାରେ ଆରମ୍ଭ ହୋଇଯାଉଛି ଏକ ନିଯୁକ୍ତି ମେଳା। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଯୋଗ ଦେଇ ଦୀପ ପ୍ରଜ୍ୱଳନ କରି ଏହି ନିଯୁକ୍ତି ମେଳାର ଶୁଭାରମ୍ଭ କରିଥିଲେ। ଏହି ନିଯୁକ୍ତି ମେଳାରେ ପାଖାପାଖି 12ରୁ 15ଟି ନିଯୁକ୍ତି କମ୍ପାନୀ ଯୋଗ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ପାଖାପାଖି 500 ଜଣ ନିଯୁକ୍ତି ପାଇଁ ଆବେଦନ କରିଥିବା ଜଣାପଡିଛି। ଏହା ବଲାଙ୍ଗୀର ତଥା ବଲାଙ୍ଗୀର ଆଖପାଖ ଅଞ୍ଚଳର ପୁଅ ଝିଅ ମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି ଅନୁମାନ କରାଯାଉଛି। ଏହା ସାଙ୍ଗରେ ବଲାଙ୍ଗୀର ସରକାରୀ ITI ଓ ସରକାରୀ ପଲିଟେକ୍ନିକରେ ନାମ ଲେଖା ପାଇଁ ମଧ୍ୟ ଷ୍ଟଲ ଖୋଲା ଯାଇଥିବା ଜିଲ୍ଲାପାଳ ଚଞ୍ଚଲ ରାଣା ସୂଚନା ଦେଇଛନ୍ତି। ଆଜି ବଲାଙ୍ଗୀରରେ ଗଭର୍ଣ୍ଣମେଣ୍ଟ ITIରେ ଆମର ନିଯୁକ୍ତି ମେଳା ଅର୍ଗାନାଇଜ କରାଯାଇଛି। ସେଥିରେ ଆରାଉଣ୍ଡ 12ରୁ 15 ଜଣ ଏମ୍ପ୍ଲୟର ମାନେ ପାର୍ଟିସିପେଟ କରିଛନ୍ତି। ତା ଛଡ଼ା ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ଲାଗି ବି RCT ଏବଂ DDU GKY ଏସବୁରେ ଯେଉଁ ସ୍କିମ୍ସ ଅଛି ତାକୁ ମଧ୍ୟ ପବ୍ଲିସାଇଜ୍ କରାଯାଉଛି। ଗଭର୍ଣ୍ଣମେଣ୍ଟ ITI ପଲିଟେକ୍ନିକର ବି ଆଡ଼ମିସନ ପାଇଁ ସେଟା ମଧ୍ୟ କାଉଣ୍ଟର ଖୋଲାଯାଇଛି। ଆରାଉଣ୍ଡ 500+ ଆପ୍ଲିକାଣ୍ଟସ୍ ପ୍ରାୟ ଆସିଛନ୍ତି। କେତେଜଣ କନଭର୍ଟ ହେବେ ଡେଫିନେଟଲି ଏଣ୍ଡ ଅଫ୍ ଦ ଡେ ପ୍ରାୟ ଆମକୁ ଜଣାପଡ଼ିବ, ଯେ ସେମାନଙ୍କର କମ୍ପାନୀ ସ୍ପେସିଫିକ୍ ପଲିସି ହିସାବରେ ତାଙ୍କର କ୍ୱାଲିଫିକେସନ ହିସାବରେ ସେମାନେ ନେବେ। ବଟ୍ ଡେଫିନେଟଲି ଏଇଟା କୋଭିଡ୍ ପରେ ଏଇଟା ଗୋଟେ ନିଯୁକ୍ତି ମେଳାଟା ଆରମ୍ଭ ହୋଇଛି। ଏଇଟା ଗୋଟେ ଭଲ ଖବର ବଲାଙ୍ଗୀର ଲାଗି, ଏବଂ ବଲାଙ୍ଗୀରରେ ବି ଆପଣମାନେ ଜାଣିଛନ୍ତି ଯେ କିଛି ମାତ୍ରାରେ ସ୍ମଲ୍ ମିଡ଼ିୟମ୍ ସ୍କିଲ୍ ଇଣ୍ଡଷ୍ଟ୍ରିଜ୍ ଆଜିକା ଡେଟ୍ରେ ହେଲାଣି, ସେମାନେ ମଧ୍ୟ ଆଜି ନିଯୁକ୍ତି ମେଳାରେ ପାର୍ଟିସିପେଟ୍ କରିଛନ୍ତି। ଆଗାମୀ ଦିନରେ ଡିସେମ୍ବର ନହେଲେ ଜାନୁଆରୀ ଭିତରେ ଆମେ ଅଲଗା ସବ୍ଡିଭିଜନ୍ରେ ଯେଉଁଟା ଅଛି ସେଇଟା ମଧ୍ୟ ନିଯୁକ୍ତି ମେଳା ସବ୍ଡିଭିଜନ୍ ୱାଇଜ୍ ଅର୍ଗାନାଇଜ୍ କରିବୁ। ସାର୍ ମୋ ନାଁ ଗୋକୁଳାନନ୍ଦ ପାତ୍ର, ମୁଁ ଲୋଇସିଙ୍ଗା ଗୁର୍ଜି ଭୋଟର୍ ଆସିଛି। ସାର୍ ସାର୍ ମୁଁ ମେସେଜ୍ ପାଇଥିଲି ଯେ ଗଭର୍ଣ୍ଣମେଣ୍ଟ ITIରେ ନିଯୁକ୍ତି ମେଳା ହେଇଛି ବୋଲିକି ସବୁ ପାଇଥିଲି, ମୁଁ ସେଥିରେ ଲାଗି ଆସିଛି। ସାର୍ ମୁଇଁ ତ ଚୁଚୁନି କବାର ତାଲ ସାର୍, ମୁଇଁ ଫାର୍ଷ୍ଟ ଯେତେ କମ୍ପାନୀ ଆସିଛନ୍ ମୁଇଁ ପହେଲା ଦେଖିନେଉଛେ, ଯେନ୍ଟା ମୋତେ ପସନ୍ଦ ଲାଗ୍ବା ମନ୍କେ ଲାଗ୍ବା ସେଟା ମୁଇଁ ସିଲେକ୍ସନ୍ କରିବି। ସାର୍ ଆଇଛନ୍ ହାରାହାରି 15-20ଟା ଖଣ୍ଡେ ଆଇଛନ୍ ସାର୍। ଆର୍ ଯେହେତୁ ଆମର ଏବେ ପିଲାମାନେ ଏବେ ଯେତେ ଶିକ୍ଷିତ ବେକାରୀମାନେ ଯେତେ ବହୁତ ଅଛନ୍, ନିହାତି ମାନେ ସରକାର ଗୋଟେ ବଢ଼ିଆ ଷ୍ଟେପ୍ ନେଇଛନ୍, ମାନେ ପିଲାମାନଙ୍କୁ ନିଯୁକ୍ତି ମେଳା କରିକି ତାମାନେ ନିଯୁକ୍ତି ଦେବାର ସୁଯୋଗ ଏଇଟା ଦେଇଛନ୍। ଯେହେତୁ ତାମାନେ ବଲାଙ୍ଗୀର ଏଇଟା ଗଭର୍ଣ୍ଣମେଣ୍ଟ ITIରେ ଏଇଟା ସାର୍ କ୍ୟାମ୍ପସ୍ଟା ଚାଲିଛେ, ସେତେବେଳେ ଲାଗି ଏଇଟା ଆମେ ଆସିଛୁ ଏଇଟା ଭାଗ ନେବାର ଲାଗି ଆଉ। ହଁ ସାର୍, ନିଶ୍ଚୟ ଆମର ଯେଉଁ କ୍ୱାଲିଫିକେସନ୍ ଦୃଷ୍ଟିରୁ ଆମେ ସିଲେକ୍ସନ୍ ହେବୁ ବୋଲି ମୋତେ ନିଜେ ଆଶା ଲାଗୁଛି ସାର୍। ପହିଲେ ନିଶ୍ଚୟ ତ ଭଲ ଲାଗ୍ବା ନାହିଁ, ଯେହେତୁ ନିଜ ନିୟରେଷ୍ଟ ପାଖର ମାନେ କମ୍ପାନୀ ମାନେ ଅଛନ୍, ଟିକେ ଦୂରଟା ବୋଲେ ଅଛନ୍, ପାଖେ ପାଇଲେ ମାନେ ଆତ୍ମନିର୍ଭରଶୀଳ ଯେନ୍ଟାକି ନିଜର ସେଲ୍ଫ ହିସାବରେ ଯେନ୍ଟା ଆମେ ମୋର କାଣା ଦୁଇ ପଇସା ପାଖେ ରୋଜଗାର କରିପାରମୁ, ସେତେବେଳେ ନିଜେ ନିଶ୍ଚୟ ଖୁସି ଲାଗ୍ବା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।